ପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଆଜି ସ୍ୱଚ୍ଚ ଦୂରଗାମୀ ମଧ୍ୟରେଞ୍ଜର କ୍ଷେପଣାସ୍ତ ପରୀକ୍ଷଣ କରାଯିବ ଏହି ସ୍ୱଚ୍ଚ ଦୂରଗାମୀ କ୍ଷେପଣାସ୍ତର ଲକ୍ଷ୍ୟଭେଦ କ୍ଷମତା ଚାରିଶହରୁ ପାଞ୍ଚଶହ କିଲୋମିଟର ମଧ୍ୟରେ ରହିବ ଏହି କ୍ଷେପଣାସ୍ତ୍ରଟି ସମ୍ପର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ପରୀକ୍ଷଣକୁ ଆଖି ଆଗରେ ରଖି ଜୟଦେବସେବା ମୋଚାର ସମୁଦ୍ର ଉପକୂଳବର୍ତ୍ତୀ ଏଲ୍ସି ଥ୍ରୀଠାରୁ ଦୁଇ କିଲୋମିଟର ପରିଧିକୁ ବିପଦ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ତେଣୁ ଏହି ଅଞ୍ଚଳରେ ବସବାସ କରୁଥିବା ଗାଁର ଜନସାଧାରଣ ଓ ଗୃହପାଳିତ ପଶୁଙ୍କୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯାଇଛି